প্রিয় দর্শক নমস্কার, মু ডক্টর ভবতোষ মণ্ডল। আজি আম শরীরর গোটিଏ গুরুত্বপূর্ণ গ্ল্যান্ড স্প্লিন সম্বন্ধে আলোচনা করিবি। ଏହି ଗ୍ଲାଣ୍ଡଟି ଆମ ରକ୍ତର ପୁରୁଣା ଲାଲ ରକ୍ତକଣିକାକୁ ଅପସାରଣ କରେ, ରକ୍ତ ଜମା ରଖେ, ରକ୍ତରେ ଥିବା ଆଇରନକୁ ପୁନର୍ବ୍ୟବହାର କରେ। ବିଭିନ୍ନ କାରଣ ହେତୁ ପ୍ଲିହା ଅସ୍ୱାଭାବିକ ଭାବରେ ବୃଦ୍ଧିପ୍ରାପ୍ତ ହେଲେ ତାକୁ ସ୍ପ୍ଲିନୋମେଗାଲି ବା ପ୍ଲିହା ବୃଦ୍ଧି କୁହାଯାଏ। ଏହା ପେଟର ବାମ ପାର୍ଶ୍ୱ ଉପର ଭାଗରେ ଅବସ୍ଥିତ। ପ୍ଲିହା ବୃଦ୍ଧି ହେଲେ ପେଟର ବାମ ପାର୍ଶ୍ୱରେ ଗୋଟିଏ ପୂର୍ଣ୍ଣତା ଅନୁଭବ ହୁଏ। ପେଟ ଉପରେ ଚାପ ପ୍ରୟୋଗ କଲେ ପେଟ ବଥା ହୁଏ, ପେଟ ଫୁଲିଯାଏ। ପ୍ଲିହା ବୃଦ୍ଧିର କାରଣ ମଧ୍ୟରେ ମୁଖ୍ୟ କାରଣ ହେଉଛି ମ୍ୟାଲେରିଆ ଜ୍ୱର। ଏହା ଛଡ଼ା ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। ବାରମ୍ବାର ମ୍ୟାଲେରିଆ ଜ୍ୱର ହେବା ଏବଂ ସେହି ଜ୍ୱରକୁ ବାରମ୍ବାର କ୍ୱିନାଇନ୍ ପରି ଔଷଧ ଦ୍ୱାରା ଦବେଇବାକୁ ପ୍ରୟାସ କଲେ ସ୍ପ୍ଲିନ୍ ବା ପ୍ଲିହାରେ ସମସ୍ୟା ସୃଷ୍ଟି ହୁଏ। ରକ୍ତରେ ଥିବା ମ୍ୟାଲେରିଆ ଜୀବାଣୁ କ୍ୱିନାଇନ୍ରୁ ନିଜକୁ ବଞ୍ଚେଇ ରଖିବା ପାଇଁ ସ୍ପ୍ଲିନ୍ ବା ଲିଭର ପରି ଅର୍ଗାନ ମଧ୍ୟରେ ପ୍ରବେଶ କରେ। ସେଠାରେ ସ୍ପ୍ଲିନ୍ର କାର୍ଯ୍ୟରେ ସେ ବାଧା ସୃଷ୍ଟି କରେ। କାଳକ୍ରମେ ପ୍ଲିହାଟି ଧୀରେ ଧୀରେ ବଡ଼ ହୋଇଯାଏ। ତାର ଅର୍ଥ ଏ ନୁହେଁ ଯେ ଯାହାକୁ ମ୍ୟାଲେରିଆ ହୋଇଛି ଓ କ୍ୱିନାଇନ୍ ଦ୍ୱାରା ଚିକିତ୍ସା କରାଯାଇଛି ତାର ସ୍ପ୍ଲିନ୍ ବଡ଼ ହୋଇଯିବ। ଯେଉଁମାନଙ୍କର ପ୍ଲିହା ବୃଦ୍ଧିର ପ୍ରବଣତା ରହିବ ତାଙ୍କର ମ୍ୟାଲେରିଆ ନହେଲେ ମଧ୍ୟ ଅନ୍ୟ କାରଣରୁ ପ୍ଲିହା ବୃଦ୍ଧି ହୋଇପାରେ। ପ୍ଲିହା ବୃଦ୍ଧି ହେଲେ ଖାଦ୍ୟ ଖାଇବା ପରେ ପେଟରେ ବଥା ହୁଏ, ଛୁଞ୍ଚି ଫୁଟିଲା ପରି ଲାଗେ, ରକ୍ତହୀନତା ଦେଖାଯାଏ, ଖାଦ୍ୟ ପ୍ରତି ଅରୁଚି, ଅଜୀର୍ଣ୍ଣ, ଶରୀର ଧୀରେ ଧୀରେ ଶୁଖିଯାଏ, ପେଟରେ ପାଣି ଜମେ ଓ ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଏହି ରୋଗ ହେଲେ ବହଳିଆ କ୍ଷୀର, ଘିଅ, ତେଲ ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖିବା ଉଚିତ। ତା ସହିତ ବର୍ଣ୍ଣନା କରାଯାଉଥିବା ଔଷଧ ଗୁଡ଼ିକ ସମଲକ୍ଷଣ ମତେ ସେବନ କଲେ ଏହି ରୋଗରୁ ଦ୍ରୁତ ଆରୋଗ୍ୟ ଲାଭ ହେବ। ପ୍ଲିହା ବୃଦ୍ଧିର ପ୍ରଥମ ଔଷଧ ଆରାନିଆ ଡାଏଡମା। ପ୍ଲିହା ବୃଦ୍ଧି ହେଲେ ଏହି ଔଷଧଟି ବିଶେଷ ଉପକାରୀ। ଯେଉଁଠାରେ ମ୍ୟାଲେରିଆ ଜ୍ୱରକୁ କ୍ୱିନାଇନ୍ ଜାତୀୟ ଔଷଧ ଦ୍ୱାରା ଦବେଇ ଦିଆଯାଇଛି, ତାପରେ ପ୍ଲିହା ବୃଦ୍ଧି ପରି ସମସ୍ୟା ଆସିଲେ, ରୋଗୀ ବର୍ଷାର ଥଣ୍ଡା ପବନ ସହ୍ୟ କରି ନପାରିଲେ, ପୋଖରୀ, ନଦୀ, ଲେକ୍ ଆଦି ପାଖରେ ବସବାସ କରିବା ଦ୍ୱାରା ଶରୀର ଖରାପ ହେଲେ ସର୍ବଦା ଶରୀର ଭିତରେ ଶୀତ ଶୀତ ଅନୁଭବ କରିବା ସହିତ ବିନା କାରଣରେ ଜରୁଆ ଜରୁଆ ଲାଗୁଥିଲେ ଆରାନିଆ ଡାଏଡମା ଅବ୍ୟର୍ଥ ଔଷଧ ଅଟେ। ଏପରି ଲକ୍ଷଣ କୌଣସି ରୋଗୀଠାରେ ମିଳିଲେ ଆରାନିଆ ଡାଏଡମା 6 2 ଠୋପା ଔଷଧ ଦିନକୁ 3 ରୁ 4 ଥର ସେବନ କଲେ କେବଳ ପ୍ଲିହା ନୁହେଁ, ପ୍ଲିହା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ଏହାର ଦ୍ୱିତୀୟ ଔଷଧ ଆଗାରିକାସ୍ ମାସ୍। ଏଥିରେ ପ୍ଲିହା ବଡ଼ ଓ ଟାଣ ହୋଇଯାଏ। ଭିତରେ ଟାଣି ଧରିବା ପରି, ଛୁଞ୍ଚି ଫୁଟିଲା ପରି ବଥା ମନେ ହୁଏ। ବାମ ପାର୍ଶ୍ୱରେ ରୋଗୀ ଶୋଇପାରେ ନାହିଁ। ବାମ ପାର୍ଶ୍ୱରେ ଶୋଇଲେ ତାର କଷ୍ଟ ଅଧିକ ହୁଏ। ନିଶ୍ୱାସ ପ୍ରଶ୍ୱାସ କରିବା ବେଳେ ଛାତି ଓ ପେଟରେ କଷ୍ଟ ଅନୁଭବ ହୁଏ। ସେ ଥଣ୍ଡା ସହ୍ୟ କରିପାରେ ନାହିଁ। ଏପରି ଲକ୍ଷଣ ଥିବା ରୋଗୀକୁ ଆଗାରିକାସ୍ ମାସ୍ 200 2 ଠୋପା ଲେଖାଏଁ ଔଷଧ ଦିନକୁ 2 ଥର ଖୋଲା ପେଟରେ ସେବନ କରିବାକୁ ଦିଅନ୍ତୁ। ତୃତୀୟ ଔଷଧ ସିଆନୋଥାସ୍। ପ୍ଲିହା ରୋଗରେ ସିଆନୋଥାସ୍ର ପ୍ରଶଂସା ଶୁଣିବାକୁ ମିଳେ। ଏହି ରୋଗୀର ପ୍ଲିହା ବଡ଼ ଓ ଶକ୍ତ ଏବଂ ସେଥିରେ ସର୍ବଦା ବଥା ଅନୁଭୂତ ହୁଏ। ରୋଗୀର ଝାଡ଼ା ସଫା ହୁଏ ନାହିଁ, କୋଷ୍ଠବଦ୍ଧ। ସେ ବାମ ପାର୍ଶ୍ୱରେ ଶୋଇଲେ କଷ୍ଟ ଅଧିକ ହୁଏ। ପ୍ଲିହା ସମସ୍ୟାରେ ସିଆନୋଥାସ୍ର ଉଚ୍ଚ ଶକ୍ତି ଅପେକ୍ଷା ନିମ୍ନ ଶକ୍ତି ଅଧିକ ଫଳପ୍ରଦ। ଏପରି ସମସ୍ୟାରେ 8 ରୁ 10 ଠୋପା ସିଆନୋଥାସ୍ କ୍ୟୁ
गोटे कप फुटा पानी सहित दिन को 3-4 थर सेवन करातु। बहुत शीघ्र प्लीहा समस्या दूर हम। चतुर्थ औषध नेट्राम्यू। दीर्घ काल धरी मैलेरिया भोगिबा परे प्लीहा वृद्धि, रोगी रुग्ण और दुर्बल, झाड़ा सफा हुए नहीं, रोगी बहुत पानी पिए, लुणी खाद्य, ठंडा पवन, ठंडा पानी रे गाधेबा को बहुत भल पाए, से बाम पार्श्व शोइले कष्ट अधिक हुए। एपरी लक्षण थिबा रोगी को नेट्राम्यू 200 2 ठोपा लेखाएं औषध दिन को 2 थर खोला पेटरे सेवन करने को दिंतु, निश्चय सुफल मिल। पंचम औषध आयोडीन। यही रोगीर रोग लक्षण बहुत धीरे धीरे बढ़ी थाए। बहुत दिनर पुराणा प्लीहा वृद्धि, रोगीर प्रबल भोक, मात्र जेते खाइले मध्य से रुग्ण और दुर्बल, से गरम सह्य करिपारे नहीं, सबले ठंडा और मुक्त पवन रहिबा को पसंद करे, से ठंडा पानी रे गाधेबा को भल पाए। प्रिय दर्शक, कौनसी रोगी यही समस्या भोगुथिले अधिक जानिबा पाई सकाळ 10टा ठारू अपराह्न 2टा मध्यरे एवं अपराह्न 5टा ठारू राति 8टा मध्यरे संपर्क करंतु। प्रिय दर्शक, आमर ए भिडियोटी आपनकु किपरि लागिला कमेंट माध्यम जनातु। जदि भल लागिछि तेबे शेयर करी निजे सुस्थ हवा सहित अन्य रोगी को सुस्थ हवा को सहयोग करंतु। आउ आपण आम चैनल रो नूतन दर्शक होइतिले परवर्ती भिडियो गुडी को पाइबा पाई एही चैनल टी को सब्सक्राइब मध्य करंतु। धन्यवाद।